ଏତେ ସାମ୍ବାଦିକ ଅଛନ୍ତି, କାମ ଧନ୍ଦା ହେଲେ ଆସିକି ପଣି ନେବେ। କୋଉ ସ୍କୁଲରେ ବୁଲିକି ଆୱାରନେସ୍ କରିଛନ୍ତି କରିଛନ୍ତି କି? ମୁଁ ଗୋଟେ ଇଣ୍ଡିଭିଜୁଆଲ ପର୍ସନ, ମୁଁ ଚେୟାରମ୍ୟାନର ସ୍ତ୍ରୀ ନୁହେଁ, ମୁଁ ଗୋଟେ ଇଣ୍ଡିଭିଜୁଆଲ ପର୍ସନ। କରିକି କ'ଣ ଦେଖେଇଲେ ଟିକେ? ମୁଁ ଯଦି ମିଡ଼ିଆ ଆଗେନଷ୍ଟରେ ନ ଲେଖିବି, ଯା ପଚାର ଯା, ମୁଁ ତ ଏଠି ମୁଁ ତ ଛିଡ଼ା ହେଲେ ସେଠି ପୁଣି ଗଲତି ହେଇପାରେ, ମୁଁ ଏଠି ଛିଡ଼ା ହେଇଛି, ଯାଅ ତମେ ପଚାରିବ, ଯା ଯା ଯା, ତୁମେ ପଚାର ଯା, ମୋ ମୋ ପାଖକୁ କାହିଁକି ଆସ? ମୁଁ ଯଦି ଭିକ୍ଟିମ୍, ମୁଁ ଏଠି ଛିଡ଼ା ହେଇଛି, ତମେ ଯାଅ ପଚାର ଯା। ନ୍ୟୁଜ୍ ବନାଇ ତମମାନଙ୍କୁ ଲଜ୍ଜା ଅଛି କେମିତି ପଚାରିଛ? କରୋନା ପାଇଁ କ'ଣ ଆୱାରନେସ୍ ଅଛି? ସେମାନଙ୍କୁ କ'ଣ ଆମେ ଏକ୍ସଟ୍ରା ସପୋର୍ଟ ଦେଉଛୁ, କ'ଣ ବ୍ୟାକ୍ଅପ୍ ଦେଉଛୁ, କ'ଣ ବୁଷ୍ଟ ଦେଉଛୁ କରୁଛ? କେଉଁ ଜାଗାରେ ଗଲେ ଦେଖିବ ମିଡ଼ିଆ କେହି ଗୋଟେ କାଗଜ ଦେଖିକି କହିଛି ଯେ କରୋନା ହେଲେ ପିଲାମାନେ ତମେ ଏହା ଏହା କରିବ? ମୋତେ ବି ଜଣା ଅଛି ଯେ ଗୋଟେ ଜର୍ଣ୍ଣାଲିଷ୍ଟର କ'ଣ ଡ୍ୟୁଟି, ଫୋର୍ଥ ପିଲାର କୁହାଯାଏ ଜର୍ଣ୍ଣାଲିଷ୍ଟ। ରାଜନୀତି ଯଦି ଆମର ଗଣତନ୍ତ୍ରରେ ଫୋର୍ଥ ପିଲାର ହେଉଛି ରାଜନୀତି ଜର୍ଣ୍ଣାଲିଷ୍ଟ ଚତୁର୍ଥ ସ୍ତମ୍ଭ। ଜର୍ଣ୍ଣାଲିଷ୍ଟର କାମ ନୁହେଁ ଖାଲି ନ୍ୟୁଜ୍ ବନେଇବା, ଜର୍ଣ୍ଣାଲିଷ୍ଟର କାମ ଆୱାରନେସ୍ ଆଣିବା, ଜର୍ଣ୍ଣାଲିଷ୍ଟର କାମ ଲୋକମାନଙ୍କ ଭଲମନ୍ଦ ବିଷୟରେ ସୂଚାଇବା। କ'ଣ ତମେ ସୂଚାଇଛ? ସ୍କୁଲ ସ୍କୁଲରେ ଏଠି ମୋ ଟିଚର, ସେଠି ପିଲାମାନେ 80 ପିଲାରେ 10 ପିଲା ବଟନ୍ ନେଇକି ଆସିବେ, ତାଙ୍କୁ ବାରମ୍ବାର କହିଲେ ସୁଦ୍ଧା ଆଣିବେନି, ତ 10 ବଟନ୍ରେ ଯଦି 80 ପିଲା ପାଣି ପିଇବେ ତ ସେତେବେଳେ କରୋନା ବ୍ୟାପିଲେ ସେଠୁ କାହାକୁ ରୋକି ଦେବ? ହଁ, ମୁଁ ଏଠି ଛିଡ଼ା ହେଇଛି, ମୁଁ ଭିକ୍ଟିମ୍, ଯାଅ ସେଠି ପଚାରିଦେବ, ଯାଅ ବାବୁ ସେଠି ନ୍ୟୁଜ୍ ବନେଇକି ଆସ। କ'ଣ କରିବ? ମୋ ଚାକିରି ଖାଇବ, ମୋତେ ଜେଲ୍ ଦେବ, ମୁଁ ଏଇଠି ଛିଡ଼ା ହେଇଛି, କ'ଣ କରିବାର ଅଛି? ନ୍ୟୁଜ୍ ବନା, ଆଉ ମୁଁ ତୁମମାନଙ୍କ ଏଗେନ୍ଷ୍ଟରେ ବି ନ୍ୟୁଜ୍ ବନେଇପାରିବି। ଜର୍ଣ୍ଣାଲିଷ୍ଟମାନେ କେମିତି ନ୍ୟୁଜ୍ ତିଆରି କରନ୍ତି ମୋତେ ଜଣା। ମୋ ଘରେ ବି ରାଜନୀତି ହୁଏ, ମୋ ଘରେ ରାଜନୀତି ହୁଏ। କେଉଁ ସ୍କୁଲକୁ କୌଣସି ଜର୍ଣ୍ଣାଲିଷ୍ଟ ଦିନେ ଆସିକି ବୁଲି ଯାଇଛି, ଦେଖିଛି ପିଲାମାନେ କେଉଁ ଅବସ୍ଥାରେ ଅଛନ୍ତି? କରୋନା ଭଳି ଏତେ ବଡ଼ ମହାମାରୀ ସତ୍ତ୍ୱେ ଗଭର୍ଣ୍ଣମେଣ୍ଟକୁ ତୁମେ ସପୋର୍ଟ କରୁଛ, ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ ଯାଉଛ, କରୋନା ଭଳି ଏତେ ବଡ଼ ମହାମାରୀରେ ପିଲାମାନେ କେମିତି ଆସୁଛନ୍ତି? କେବେ ଆସି ତାଙ୍କୁ ଆୱାରନେସ୍ ଦେଇଛ? ତାଙ୍କୁ ଆୱେର୍ କରିଛ କି ଯେ ତମମାନେ ପାଣି ବୋତଲ ଆଣିବା କମ୍ପଲସରୀ, ତମମାନେ ଟିଫିନ୍ ଆଣିବନି, ଲାଟ୍ରିନ୍ କି ବାଥରୁମ୍ ଯିବା ପୂର୍ବରୁ ପାଣି ଢାଳିବ, ବାରମ୍ବାର ଆସି ବାହାରେ ବୁଲୁ, ଏଇଟାକୁ କରିଛ? ଯଦି ଗୋଟେ ଟିଚର୍ର ରେସ୍ପନ୍ସିବିଲିଟି, ସେଇଟାକୁ ଟିଚର୍ ତାକୁ କାମ କରିବ, ଏଠି ଆସି ତାହେଲେ କହିବାର କ'ଣ ଅଛି? ଯଦି ତା ଏଗେନ୍ଷ୍ଟରେ ଟିଚର୍ କିଛି ଯାଇଛି, ତମେ ନ୍ୟୁଜ୍ ବନା, ଯାଅ। ଆଉ ମୋତେ କେମିତି ପଚାରୁଛ? ସେଠି ତ ମୁଁ ସେଠି ରହିଲେ ମୁଁ ସେଠି କ'ଣ ତମର ମାନେ ନ୍ୟୁଜ୍ଟା କ'ଣ ତାକୁ ତମ ଲାଙ୍ଗୁଏଜ୍ରେ ବାଟ ମାରଣା ହେଇଯାଏ। ମୁଁ ଏଠି ଅଛି, ଯାଅ ନ୍ୟୁଜ୍ କରିବ, ଯାଅ ବାବୁ।